ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟ ପିଲାମାନେ ଜିଲ୍ଲାସ୍ତରୀୟ ଶିଶୁ ସୁରଭି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ବିଭାଗର ଘଟଣା। ସୂଚନା ମୁତାବକ, ଗତ 25 ତାରିଖ ଦିନ ନିଶ୍ଚିନ୍ତ କୋଇଲି ଶିକ୍ଷା ବିଭାଗ ଅଧୀନସ୍ଥ ରାମକୃଷ୍ଣପୁର ଓ ଓଷ୍ଟପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରୀୟ ସମସ୍ତ ବିଜେତାଙ୍କ ମଧ୍ୟରେ ଘମାଘୋଟ ପ୍ରତିଯୋଗିତା ହୋଇଥିଲା ଏବଂ ଦୁଇ ବିଧାୟକଙ୍କ ଉପସ୍ଥିତିରେ ସମସ୍ତ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଅପରପକ୍ଷେ ବିଚାରପତିମାନଙ୍କର ବିଚାରରେ ଅସନ୍ତୁଷ୍ଟ ହୋଇ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଶିକ୍ଷା ଅଧିକାରିଣୀ ସଂଯୁକ୍ତା ମହାପାତ୍ରଙ୍କ ନିକଟରେ ପୁନଃ ବିଚାର କରିବା ପାଇଁ ଅନୁରୋଧ କରିଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ଶ୍ରୀମତୀ ମହାପାତ୍ର ନୂତନ ବିଚାରପତିମାନଙ୍କୁ ଡକାଇଥିଲେ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କ ଭିଡିଓ ଦେଖାଇଥିଲେ। ନୂତନ ବିଚାରପତିଙ୍କ ବିଚାରରେ ସମସ୍ତ ପ୍ରତିଯୋଗୀମାନଙ୍କ ନୃତ୍ୟ ଭଲ ଥିଲେ ମଧ୍ୟ ସେଗୁଡ଼ିକ ଲୋକ କଳା ଓ ସମୃଦ୍ଧ ଓଡ଼ିଶାରେ ଅନ୍ତର୍ଭୁକ୍ତ ହେଉନାହିଁ। ଏକମାତ୍ର ଅହମ୍ମଦ ବକ୍ସ ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟଟି ଲୋକ କଳା ଓ ସମୃଦ୍ଧ ଓଡ଼ିଶାର ଅନ୍ତର୍ଭୁକ୍ତ ହେଉଥିବା କଥା ସ୍ପଷ୍ଟ ହୋଇଥିଲା। ବିଚାରପତିଙ୍କ ବିଚାରକୁ ସମ୍ମାନ ଦେଇ ଶ୍ରୀମତୀ ମହାପାତ୍ର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଇଁ ପ୍ରଥମେ ନିର୍ଦ୍ଧାରିତ ହୋଇଥିବା ନଈଗୁଆ ଦାଉଦପୁର ଉଚ୍ଚ ବିଦ୍ୟାଳୟ ପରିବର୍ତ୍ତେ ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟକୁ ନିର୍ଦ୍ଧାରିତ କରାଯାଇଥିଲା। ଏ ଘଟଣା ପ୍ରକାଶ ହେବା ପରେ ନଈଗୁଆ ଦାଉଦପୁର ବିଦ୍ୟାଳୟର ଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏପରିକି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରତିବାଦ କରିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅହମ୍ମଦ ବକ୍ସ ବିଦ୍ୟାଳୟର ଛାତ୍ରୀମାନେ ନିଜ ପ୍ରତିଭା ପାଇବାର ସୁଯୋଗ ପାଇଥିଲେ ଏବଂ କଟକ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାର ଦେଖିବାକୁ ମିଳିଥିଲା। ଏତେ ସବୁ ଘାତ ପ୍ରତିଘାତକୁ ପରେ ମଧ୍ୟ ନିଶ୍ଚିନ୍ତ କୋଇଲି ଶିକ୍ଷା ଅଧିକାରିଣୀ ସତ୍ୟ ଓ ଧର୍ମର ସାଥ ଦେଇଥିବାରୁ ଜିଲ୍ଲାସ୍ତରରୁ ଫେରିଲା ପରେ ଛାତ୍ରୀ ଓ ଅଭିଭାବକମାନେ ଧର୍ମର ହେଲା ଜୟ ନାରା ଦେଇଥିଲେ। ଧର୍ମର ଜୟ ହେଇଛି। ଆମ ବିଓ ମ୍ୟାଡ଼ାମ ଆମ ଏତେ କଷ୍ଟ ସହିକି, ଯେଉଁ କଷ୍ଟରେ ଆମକୁ ପଠେଇଥିଲେ, ତାଙ୍କୁ ଏତେ ବଦନାମ କରିକି ବି ଆମ ବିଓ ମ୍ୟାଡ଼ାମକୁ କହିଲେ କି ଯେ ଆମଠାରୁ ସେମାନେ ପଇସା ନେଇକି ଆମକୁ ଫାଷ୍ଟ କରେଇଛନ୍ତି। ସେ ସବୁ ମିଛ। ବିଓ ମ୍ୟାଡ଼ାମଙ୍କ ନାଁରେ ଏତେ ଖରାପ କଥା କହିବା ନୁହଁ। ଆମେ ଆମ ନିଜ ଆମେ ବି କହୁନଥିଲୁ ଯେ ଆମକୁ ଫାଷ୍ଟ କରେଇବା କଥା। ଆମେ କହୁଥିଲୁ ଯେ ତାଙ୍କର ଲୋକ କଳାରେ ଚାହୁଁନି ବୋଲି। ସେମାନେ ଯାହା କହୁଛନ୍ତି ଭୁଲ କଥା। ଆମ ବିଓ ମ୍ୟାଡ଼ାମକୁ ଏତେ ବଦନାମ ଦବା କଥା ନୁହଁ। ଆମ ବିଓ ମ୍ୟାଡ଼ାମ ଯାହା କହିଛନ୍ତି ସବୁ ସତ୍ୟର ଜୟ ହେଇଛି। ଅର୍ଚ୍ଚନା ଦାସ। ସେଠି ଆମେ ଯାଇଥିଲୁ। ଆମ ନାଁ ଯେତେବେଳେ ଡାକିଲେ, ଆମେ ଷ୍ଟେଜ ଉପରକୁ ଯିବା ମାତ୍ରେ ଆମକୁ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ଯେଉଁଠି ଆମକୁ ଏଠି ଯେଉଁ କହୁଥିଲେ କି ତମେ ଜିତିନ, ଆମ ସହିତ କମ୍ପିଟିସନରେ ଭାଗ ନେଇଥିଲେ, ସେମାନେ ଯେଉଁ ଜିତିଥିଲେ, ତାପର ମୁହୂର୍ତ୍ତରେ ଯେଉଁ ଆମକୁ ଯେଉଁ ଜିତେଇଲେ, ସେମାନେ ସେଇଟାକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆମେ ଷ୍ଟେଜ ଉପରକୁ ଯାଉ ଯାଉ ସେମାନେ ତାଙ୍କ ସାର୍ଟିଫିକେଟ୍ ଆଉ ତାଙ୍କ ପ୍ରାଇଜ୍ ଆଣିକି ଷ୍ଟେଜ ଉପରେ ବସିଲେ। କହିଲେ, ଆମେ ଆଙ୍କୁ ନଚେଇ ଦେବୁନି, ଆମେ ନାଚିବୁନି ମାନେ ତାଙ୍କୁ ବି ନଚେଇ ଦେବୁ ନାହିଁ। ସେ ଏମିତି କହିଲେ। ଯେମିତି ଆମେ ଆମ ଗାର୍ଡ଼ିଆନ୍ ମାନେ କ'ଣ କଲେ ନା ଉପର ଅଫିସରଙ୍କୁ କହି ଆମକୁ ନଚେଇବାକୁ ଚେଷ୍ଟା କଲେ। ତାଙ୍କୁ ବି ପୁଣି କହିଲେ କି ତମେମାନେ ବି ପୁଣି ଆଉଥରେ ପାର୍ଟିସିପେଟ୍ କରିପାରିବ, କିନ୍ତୁ ସେମାନେ ରାଜି ହେଲେ ନାହିଁ। ସେମାନେ କଷ୍ଟ୍ୟୁମ୍ ନେଇନଥିଲେ। ସେମାନେ ଭାବିକି ଯାଇଥିଲେ ଯେ ଆମେ ନାଚିବୁନି ମାନେ ତାଙ୍କୁ ବି ନଚେଇ ଦେବୁ ନାହିଁ, କିନ୍ତୁ ତାଙ୍କର ସେଇଟା ସଫଳ ହେଲାନି। ସେ ଯେହେତୁ କିଛି କଷ୍ଟ୍ୟୁମ୍ ନେଇନଥିଲେ, ତାଙ୍କ ନାଁ ବି ଡାକିଲେ, କିନ୍ତୁ ସେମାନେ ଆସିଲେନି। କହିଲେ, ଆମେ କଷ୍ଟ୍ୟୁମ୍ ନେଇନୁ, କେମିତି ଆସିବୁ? ସେଇଠୁ ତାଙ୍କୁ କହିଲେ, ତମେ ତ କଷ୍ଟ୍ୟୁମ୍ ନେଇନ, ଏଠି କ'ଣ ଝଗଡ଼ା କରିବାକୁ ଆସିଥିଲ? ଏମିତି ଯେମିତି କହିଲେ, ସେ ରାଗିକି ସେଠୁ ପଳେଇଗଲେ। ଆମେ ସେଠୁ ସେକେଣ୍ଡ ହେଇକି ଆସିଛୁ, ସଫଳ ବି ହେଇଛୁ ଆଉ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆମ ବିଓ ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ ଦେବୁ। ସେ ଆମକୁ ଏତେ ସାହାଯ୍ୟ କରିଛନ୍ତି, ତାଙ୍କ ସକାଶେ ହିଁ ଆମେ ଏତେ ବାଟ ଯାଇପାରିଲୁ। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।